ଗୁଲୁର ଘର ରେଳ ଲାଇନ କଡ଼ରେ ଥିବା ଏକ ଛୋଟ ଭଙ୍ଗା ଚାଳ ଘର। ସକାଳ ହେଲେ ସେ ମା ସହ ବଜାରରୁ ପଡ଼ିଥିବା କାଗଜ ଓ ପ୍ଲାଷ୍ଟିକ ବୋତଲ ଗୋଟାଇବାକୁ ଯାଏ। ସମସ୍ତେ ଗୁଲୁକୁ ଗୋଟାଳି ପିଲା ବୋଲି ଡାକନ୍ତି। ପେଟ ପାଇଁ ତାର ଏହି କାମ, କିନ୍ତୁ ଗୁଲୁର ମନରେ ଥିଲା ଏକ ଭିନ୍ନ ସ୍ୱପ୍ନ। ସେ ଯେତେବେଳେ ଜିନିଷ ଗୋଟାଏ, ତାର ଆଖି ସବୁବେଳେ କିଛି ଅଦ୍ଭୁତ ବା ଅଲଗା ଦେଖାଯାଉଥିବା ବସ୍ତୁ ଖୋଜେ। କାଳେ କାଳେ ମିଳିଥିବା ପୁରୁଣା କଳଙ୍କି ଲାଗିଥିବା ମୁଦ୍ରା, ରଙ୍ଗ ବେରଙ୍ଗର ପଥର ଖଣ୍ଡ କିମ୍ବା ପୁରୁଣା ଚିଠିରୁ ଖସି ପଡ଼ିଥିବା ଫିକା ପଡ଼ିଯାଇଥିବା ଡାକ ଟିକଟ ସବୁକୁ ସେ ଧୀରେ ଧୀରେ ସଂଗ୍ରହ କରେ। ସେ ତାର ଭଙ୍ଗା ଟିଣ ଡବା ଭିତରେ ଲୁଚାଇ ରଖେ। ତା ପାଇଁ ଏଗୁଡ଼ିକ କେବଳ ପଡ଼ିଥିବା ଜିନିଷ ନୁହେଁ, ବରଂ ନିଜର ଏକ ଗୁପ୍ତ ଧନ। ଗୁଲୁର ମା କେବେ କେବେ ତାକୁ ଗାଳି କରନ୍ତି, ଏତେ କାମ ଥାଉ ଥାଉ ତୁ ଏସବୁ ଅଳିଆ ଆବର୍ଜନା କାହିଁକି ରଖୁଛୁ? ଏଥିରେ କ'ଣ ପେଟ ପୂରିବ? ମାଙ୍କ କଥା ଠିକ୍ ଥିଲା, କିନ୍ତୁ ଗୁଲୁ ଜାଣିଥିଲା ଯେ ଏହି ଡାକ ଟିକଟ ଗୁଡ଼ିକରେ ଅଜଣା ଦେଶର ଚିତ୍ର ଅଛି। ପଥର ଗୁଡ଼ିକରେ କିଛି ରହସ୍ୟ ଲୁଚି ରହିଛି। ପ୍ରତ୍ୟେକ ବସ୍ତୁର ଏକ ନିଜସ୍ୱ କାହାଣୀ ଅଛି। ଦିନେ ଗାଁ ବିଦ୍ୟାଳୟରେ ଏକ ସଂଗ୍ରହ ପ୍ରଦର୍ଶନୀର ଆୟୋଜନ ହେଲା। ଗୁଲୁର ବନ୍ଧୁମାନେ ନୂଆ ଖେଳଣା ବା ପେନ୍ ପେନସିଲ ସଂଗ୍ରହ ପ୍ରଦର୍ଶନ କରୁଥିଲେ, କିନ୍ତୁ ଗୁଲୁ ଭୟରେ ତାର ଟିଣ ଡବାକୁ ଲୁଚାଇ ରଖିଥିଲା। ସେହିଦିନ ସହରର ଜଣେ ପୁରୁଣା ଅବସରପ୍ରାପ୍ତ ଡାକ କର୍ମଚାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଅତିଥି ହୋଇ ଆସିଥିଲେ। ସେ ଗୁଲୁକୁ ଉଦାସ ଦେଖି ପଚାରିଲେ। ଗୁଲୁ ଧୀରେ ଧୀରେ ତାର ଟିଣ ଡବା ବାହାର କଲା। ରମେଶ ଚନ୍ଦ୍ର ଡବା ଭିତରେ ଥିବା ସଂଗ୍ରହକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଖାସ୍ କରି ଗୋଟିଏ ହଳଦିଆ ପଡ଼ିଯାଇଥିବା ଛୋଟ ଡାକ ଟିକଟ ଦେଖି ସେ ଉତ୍ସାହିତ ହୋଇ କହିଲେ, ଗୁଲୁ, ତୁମେ ଜାଣିଛ, ଏହା ହେଉଛି ଭାରତ ସ୍ୱାଧୀନତା ପୂର୍ବର ଏକ ବିରଳ ଡାକ ଟିକଟ। ଏହା କେବଳ ମୂଲ୍ୟବାନ ନୁହେଁ, ଏହା ଆମ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରମେଶ ଚନ୍ଦ୍ର ଗୁଲୁକୁ ଡାକ ଟିକଟ ସଂଗ୍ରହର କୌଶଳ ଶିଖାଇଲେ। ଅନୁସନ୍ଧିତ୍ସୁ ମନକୁ ପ୍ରଶଂସା କଲେ। ଗୁଲୁର ଗୋଟାଳି ଜୀବନ ବଦଳିଗଲା। ସେ ଆଉ ଅଳିଆ ଗୋଟାଇଲା ନାହିଁ, ବରଂ ପୁରୁଣା ବସ୍ତୁଗୁଡ଼ିକର ଇତିହାସ ଓ ମୂଲ୍ୟ ଅନୁସନ୍ଧାନ କଲା। ସେ ଛୋଟ ମୋଟ ସଂଗ୍ରହକମାନଙ୍କୁ ପରାମର୍ଶ ଦେଲା ଏବଂ କିଛି ବିରଳ ଜିନିଷ ବିକ୍ରି କରି ନିଜ ପରିବାରକୁ ସାହାଯ୍ୟ କଲା। ଆଜି ଗୁଲୁ ଆଉ ଗୋଟାଳି ପିଲା ନୁହେଁ, ସେ ସ୍ଥାନୀୟ ଅଞ୍ଚଳରେ ଜଣେ ସମ୍ମାନିତ ବସ୍ତୁ ସଂଗ୍ରାହକ ଭାବରେ ପରିଚିତ। ତାର ଟିଣ ଡବା ଏବେ ଏକ ସୁରକ୍ଷିତ ଆଲମାରୀରେ ପରିଣତ ହୋଇଛି। ଗୁଲୁ ପ୍ରମାଣ କରିଦେଲା ଯେ ଦାରିଦ୍ର୍ୟ ଏକ ସ୍ୱପ୍ନର ବାଧକ ନୁହେଁ, ବରଂ ଉଦ୍ଦୀପକ ହୋଇପାରେ। ତାର ଗରିବୀ ଜୀବନର ଅଳିଆରୁ ସେ ଇତିହାସର ରତ୍ନ ଖୋଜି ବାହାର କରିପାରିଲା।